ଓଡ଼ିଶୀ ନୃତ୍ୟାୟନ ବ୍ରହ୍ମପୁର ତରଫରୁ ମା ତାରାତାରିଣୀ ମହୋତ୍ସବ 26 ଉଦଯାପିତ। ଇଞ୍ଜିନିୟରିଂ ସ୍କୁଲ ଖେଳ ପଡ଼ିଆଠାରେ ଆଜି ସନ୍ଧ୍ୟାରେ ମହୋତ୍ସବର ସଭାପତି ସୀମାଞ୍ଚଳ ବାରିକ ସଭାପତିତ୍ୱ କରିଥିବା ବେଳେ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଗୁରୁ ସୁନ୍ଦରାମ ବାରିକ ସମ୍ପାଦକ ଶ୍ରୀମାନ ସଂଗ୍ରାମ କୁମାର ଦାସ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ମେୟର ବ୍ରହ୍ମପୁର ଶ୍ରୀମତୀ ସଂଘମିତ୍ରା ଦଳେଇ, ସମ୍ମାନୀୟ ଅତିଥି ଭାବେ ଡକ୍ଟର ପ୍ରତାପ କୁମାର ସାହାଣୀ, ପୂର୍ବତନ ସଂସ୍କୃତି ବିଭାଗ ଉପନିର୍ଦ୍ଦେଶକ ତଥା ସମ୍ପାଦକ ସଙ୍ଗୀତ ନାଟକ ଏକାଡେମୀ ଓଡ଼ିଶା ଶ୍ରୀ ଅକ୍ଷୟ ସେଠୀ, ଆସିଷ୍ଟାଣ୍ଟ ଡାଇରେକ୍ଟର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଓଡ଼ିଶା ଶ୍ରୀ ଅନିଲ କୁମାର ଟିକେଟା, ଶ୍ରୀ ପଞ୍ଚାନନ ମିଶ୍ର, ଶ୍ରୀମତୀ ସୋନାଲି ମହାପାତ୍ର, ମହୋତ୍ସବର ଉପସଭାପତି ଡକ୍ଟର ଚନ୍ଦନ ଗନ୍ତାୟତ ବିବରଣୀ ପାଠ କରିଥିବା ବେଳେ ମା ତାରାତାରିଣୀ ମହୋତ୍ସବ 26 ସମ୍ମାନରେ ଶ୍ରୀ ଅଜେନ୍ଦୁ ଶେଖର ପଟ୍ଟନାୟକ, ତବଲା ବଦକ ତଥା ସାଉଣ୍ଡ ଇଞ୍ଜିନିୟର ପଦ୍ମଶ୍ରୀ ସୀମାଞ୍ଚଳ ପାତ୍ର ସମ୍ମାନିତ କରାଯାଇଥିଲା। ଏଥିସହ ଲୋକନୃତ୍ୟ ଗୁରୁ ଶ୍ରୀ ବିପ୍ଳଚରଣ ପ୍ରଧାନଙ୍କୁ ରାମେଶ୍ୱର ମିଶ୍ର ସ୍ମୃତି ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାସହ ଉପଦେଷ୍ଟା ଶ୍ରୀ ଅଜେନ୍ଦୁ ଶେଖର ପଟ୍ଟନାୟକ, ଶ୍ରୀ ଭବାନୀ ଚରଣ ମିଶ୍ର ସହ ସମ୍ପାଦକ ଶ୍ରୀ ମିହିର କୁମାର ପାଣିଗ୍ରାହୀ, କାର୍ଯ୍ୟକାରୀ ସଦସ୍ୟ ଶ୍ରୀ ବିଶ୍ୱମ୍ବର ବେହେରା, ସୁଶ୍ରୀ ସଙ୍ଗୀତା ପାଣିଗ୍ରାହୀ, ଶ୍ରୀମତୀ ଆଶାଲତା ପଟ୍ଟନାୟକ, ଶ୍ରୀମତୀ ପ୍ରିୟଦର୍ଶିନୀ ପଣ୍ଡା, ଶ୍ରୀମତୀ ତିଳୋତ୍ତମା ବାରିକ, ସୁରଜିତ ଗୌଡ଼, କେ ସ୍ୱପ୍ନା ଆଚାରୀ, ଭାରତ ନାଟ୍ୟମ ଗୁରୁ ଶ୍ରୀ ରାଧେଶ୍ୟାମ ତରେଇ, ଶଙ୍କର ପ୍ରଧାନ, ଆନନ୍ଦ ରାମକୃଷ୍ଣ ସହଯୋଗ କରିଥିବା ବେଳେ ଶିବାନନ୍ଦ ବାରିକ ମଞ୍ଚ ପରିଚାଳନା କରିଥିବା ବେଳେ ଶେଷରେ ସମ୍ପାଦକ ଶ୍ରୀ ପ୍ରଭାତ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।